ମାତ୍ର 6 ମାସ ବୟସର କୁନି ଝିଅ ପ୍ରାପ୍ତି, ଯିଏ ପ୍ରାପ୍ତିର ହାତ ଧରି ଚାଲି ଶିଖାଇଥାନ୍ତା, ଆଜି ଆଉ ସେ ଦୁନିଆରେ ନାହିଁ। କୁନି ଝିଅର ମା କୁସ୍ମିତା କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ମା କୋଳ ଛାଡ଼ି ନଥିବା ଝିଅ ହୋଇଗଲା ମା ଝିଅଣ୍ଡ। ମା କୋଳର ଉଷୁମ ଟିକେ ପାଇବ ବୋଲି ମାଆକୁ ଆତୁର ହୋଇ ଖୋଜୁଥିବା ବେଳେ ତା ମାଇଁ ତାକୁ ନିଜର କରି ନେଇଛନ୍ତି। ବାହାଘରର 7 ବର୍ଷ ପରେ ବି ତାଙ୍କ ମାଇଁ ପ୍ରିୟଙ୍କା ପିଲା ସୁଖରୁ ବଞ୍ଚିତ ଥିଲେ, ଆଉ ପ୍ରାପ୍ତି ମା ଛେଉଣ୍ଡ ହେବା ପରେ ତାକୁ ପଣତକାନିରେ ଘୋଡ଼େଇ ରଖିଛନ୍ତି ତାଙ୍କ ମାମୁଁ ମାଇଁ। ଏହି ସ୍ୱାଗତ ଯୋଗ୍ୟ ଘଟଣାକୁ ଖୁବ୍ ପ୍ରଶଂସା କରିଛନ୍ତି ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବରଡ଼ିଆ ଗ୍ରାମର ଗ୍ରାମବାସୀ। ତାଙ୍କର କ'ଣ ରୋଗ ହେଇଛି ମାନେ ଠିକ୍ ସେ ଜଣା ପଡ଼ିଲାନି। ମେଡ଼ିକାଲ ଯାଇ 2 ମାସ ରହି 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 କହିଲେ ଲାଷ୍ଟକୁ କ୍ୟାନ୍ସର ହେଇଛି ବୋଲି କହିଲେ। କ୍ୟାନ୍ସର କଥା କହିକିନି ଟ୍ରିଟମେଣ୍ଟ ଠିକ୍ ସେ କଲେନି, ଖାଲି କୋଭିଡ଼ କୋଭିଡ଼ ଏ ଯେଉଁ ଟେଷ୍ଟ କରିବେ ବୋଲି ପଠାଇଦେଲେ ବାହାରକୁ। 5 ଦିନରେ ଥରେ ବାହାରକୁ ପଠାଇ ପଠାଇ ସେ ଅଳ୍ପ ଦିନ ଯା ଅଧିକ ଦିନ 6 ମାସ ଯିବା କଥା ତାକୁ 2 ମାସରେ ମାରିଦେଲେ। ଏ ଝିଅଟି କାହା ପାଖରେ ରହୁଛି? କୁସ୍ମିତା ବେରଙ୍କ ଝିଅ ସେ ମୋ ପାଖରେ ରହୁଛି। ତେବେ କୁନି ଝିଅଟି ମା ଛେଉଣ୍ଡ ହେବା ପରେ ତା ପାଇଁ ଦୁଃଖ ପ୍ରକାଶ କରିବା ସହ ଗ୍ରାମବାସୀ ତା ପାଇଁ ଚିନ୍ତିତ ଥିବା କହିଛନ୍ତି। ସରକାରଙ୍କ ଦ୍ୱାରା ପ୍ରଣୀତ ଆଶୀର୍ବାଦ ଯୋଜନାରେ ପ୍ରାପ୍ତିକୁ ସାମିଲ କଲେ ପିଲାଟି ଭଲ ମଣିଷ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କୁସ୍ମିତା ବେହେରା ତ 25-26 ବର୍ଷ ବୟସରେ ସେ କ୍ୟାନ୍ସର ରୋଗରେ ହିଁ ଦେହାନ୍ତ ହେଲା। ଅର୍ଥ ଅଭାବରୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସେଠି ଜାଣିଲୁ। ଆଣିଲା ପରେ କିନ୍ତୁ ସରକାରଙ୍କର ବର୍ତ୍ତମାନ ଯେଉଁ ନିୟମ ଅଛି ପ୍ରତ୍ୟେକ 5 ଦିନରେ ଥରେ କରୋନା ଟେଷ୍ଟ ହେବା ପାଇଁ, ତେଣୁ 5 ଦିନରେ ଥରେ ବେଡ଼୍ରୁ ମଧ୍ୟ ବି ବାହାରକୁ ବାହାର କରିଦେଉଥିଲେ, ଏବଂ ବାହାରେ ତା'ର କରୋନା ଟେଷ୍ଟ ହେବାର ଆର୍ଟିଫିସିଆଲ ଟେଷ୍ଟ ହେବାର ତା ପର ଦିନକୁ ରିପୋର୍ଟ ପାଇଲେ ପୁଣି ବେଡ଼୍କୁ ଯିବା ହେଉଥିଲା। ତେଣୁ ହଠାତ୍ ଯେତେବେଳେ ଦେହ ଧୀରେ ଧୀରେ ବହୁତ ଅସୁବିଧା ଆଡ଼କୁ ଗତି କଲା, ଆମର ସେଠି ଦେଖୁଥିଲେ ପ୍ରଫେସର ସେନାପତି ସାର, ଏବଂ ସେ ବି କହିଲେ ପ୍ରାୟ ଆଉ ଦିନେ 2 ଦିନ ଭିତରେ ରଖିବେ, ଯଦି ରଖନ୍ତୁ ନହେଲେ ଯଦି ନେଇଯିବେ ଆପଣଙ୍କ ଇଚ୍ଛା। ମାଆଟି ମଲା ପରେ ପିଲାଟି ତା ମାଇଁ ପାଖରେ ଅଛି, ଆମେ ସମସ୍ତେ ତାର ଯତ୍ନ ନେବୁ। ମାଇଁର ପ୍ରଣତ କାନିରେ ପିଲାଟି ବଢ଼ିବ, କିନ୍ତୁ ସରକାରଙ୍କର ଯେଉଁ ନୂଆ ଯୋଜନା ବାହାରିଛି ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ପିଲାଟି ବଡ଼ ଭଲ ମଣିଷଟିଏ ହୋଇପାରିବ। ତେବେ କୁନି ଝିଅ ପ୍ରାପ୍ତି ପ୍ରିୟଦର୍ଶନୀର ଭଲ ଭବିଷ୍ୟତ ଗଠନ ଦିଗରେ ସରକାର ସହଯୋଗର ହାତ ବଢ଼ାଇଲେ ତାର ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରନ୍ତା। ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।